ଚାଉଳ ଡିଲରଙ୍କ ଟଙ୍କା ଖାଇଲା କିଏ? କେନ୍ଦ୍ର ପଠାଇଲା ହେଲେ ରାଜ୍ୟ ଦେଲାନି। କୁଆଡ଼େ ଗଲା ରାସନ ରିଟେଲରଙ୍କ କୋଭିଡ ପାଉଣା? କେନ୍ଦ୍ର ପଠାଇଥିବା 111 କୋଟି ଟଙ୍କା କାହାକୁ ଦେଲା ଓଡ଼ିଶା ଖାଦ୍ୟ ଯୋଗାଣ ବିଭାଗ? ଡିଲରଙ୍କ ପ୍ରାପ୍ୟ ଅର୍ଥ ହୋଇନି ତ ବାଟମାରଣା? କୋଭିଡ ସମୟରେ ଲକଡାଉନ ଓ ସଟଡାଉନର ଯନ୍ତ୍ରଣା ସମସ୍ତଙ୍କର ମନେ ଥିବ। ସବୁ ବନ୍ଦ ଯୋଗୁଁ ରୋଜଗାର ହରାଇଥିଲେ ଗରିବ ଖଟିକିଆ। ତେଣୁ ଦେଶର କୌଣସି ନାଗରିକ ଯେମିତି ଭୋକରେ ରହିବେ ନାହିଁ, ସେଥିପାଇଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ସମଗ୍ର ଦେଶ ସମେତ ଓଡ଼ିଶାର କୋଟି କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇଥିଲେ କେନ୍ଦ୍ର ସରକାର। ଆଉ ଏହି ସେବା ଲୋକଙ୍କ ପାଖରେ ନିର୍ବିଘ୍ନ ଭାବେ ପହଞ୍ଚାଇବା ପାଇଁ ମାରାତ୍ମକ କୋଭିଡ କାଳରେ ଜୀବନକୁ ବାଜି ଲଗାଇ ରିଟେଲରମାନେ ବିନା ପାରିଶ୍ରମିକରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇଥିଲେ। କିନ୍ତୁ ଏହି ସେବା ବାବଦକୁ ସେମାନଙ୍କୁ ତାଙ୍କର ପାରିଶ୍ରମିକ ମିଳିନାହିଁ ବୋଲି ଅଭିଯୋଗ କରିଛି ଅଲ୍ ଇଣ୍ଡିଆ ଫେୟାର ପ୍ରାଇସ୍ ଅଫ୍ ଡିଲର ସଂଘର ଓଡ଼ିଶା ୟୁନିଟ୍। ଏନେଇ ପାରିଶ୍ରମିକ ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ସେମାନଙ୍କର ପ୍ରାପ୍ୟ ପାଇଁ 26 ଅକ୍ଟୋବର 2022 କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲା ସଂଘ। ତେବେ ଡିଲର ସଂଘ ଦାବିର ଯଥେଷ୍ଟ ପୂର୍ବରୁ 19 ସେପ୍ଟେମ୍ବର 2022 ରାଜ୍ୟ ଖାଉଟି କଲ୍ୟାଣ ବିଭାଗକୁ ପଠାଇ ସାରିଛି। ରାଜ୍ୟରେ ଡିଲରମାନଙ୍କ ପ୍ରାପ୍ୟ ବାବଦକୁ 110 କୋଟି 86 ଲକ୍ଷ ଟଙ୍କା କେନ୍ଦ୍ର ପଠାଇଥିବା ଚିଠିରେ ଉଲ୍ଲେଖ ରହିଛି। ମାତ୍ର ଏହି ଟଙ୍କା ଯଦି ରିଟେଲରଙ୍କ ପାଖରେ ପହଞ୍ଚିନି ତାହେଲେ ଗଲା କୁଆଡ଼େ? ଯେହେତୁ ଦୀର୍ଘ 28 ମାସ ଧରି ସମଗ୍ର ପୃଥିବୀରେ ଯେତେବେଳେ କରୋନାର କୋରାଳ ଛାୟା ଗ୍ରାସ କରିଛି, ସରକାରଙ୍କ ନିର୍ଦ୍ଦେଶ ଯେ ଘରୁ ବାହାରିବା ମନା, ସେ ସମୟରେ ମଧ୍ୟ ଆମେ ଖାଉଟି ସାମଗ୍ରୀ ନିଜ ଜୀବନକୁ ବାଜି ଲଗାଇ ଖାଉଟିମାନଙ୍କୁ ଦେଇଛୁ। ସେ କ୍ଷେତ୍ରରେ ଓଡ଼ିଶା ଦବା ତ ଦୂରରେ ଥାଉ, ଘରୋଇ ରିଟେଲରକୁ ଉଚ୍ଛେଦ କରିବାର ପ୍ରକ୍ରିୟା ଜାରି ରଖିଛନ୍ତି। ରାଜ୍ୟ ସରକାର ଯଦି ଆମର ଦାବିଗୁଡ଼ିକୁ ପୂରଣ ନ କରନ୍ତି ତାହେଲେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ। ସେପଟେ ରିଟେଲରଙ୍କ ପାଉଣା ଟଙ୍କାରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିରୋଧୀ। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ହଡପ୍ କଲାଭଳି କେନ୍ଦ୍ର ପଠାଇଥିବା ରିଟେଲରଙ୍କ ପାରିଶ୍ରମିକ ବାବଦ ଅର୍ଥ ମଧ୍ୟ ହେରଫେର ହୋଇଛି ବୋଲି ଅଭିଯୋଗ ହୋଇଛି। କେନ୍ଦ୍ର ସରକାର ଯୋଜନାକୁ ହଡପ୍ କରିବା, କେନ୍ଦ୍ର ସରକାର ଟଙ୍କାକୁ ଅନ୍ୟତ୍ର ଖର୍ଚ୍ଚ କରିବା, ଇଏ ରେକର୍ଡ ଥିବା କାରଣରୁ ଇଏ ପଇସାକୁ ମଧ୍ୟ ସେ ଖର୍ଚ୍ଚ କରିଦେଇଛନ୍ତି। କେନ୍ଦ୍ରୀୟ ଅବହେଳା କହିବା ଗୋଟେ ରାଜ୍ୟ ସରକାରଙ୍କର ବାହାନା। ଏଥିରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ତା'ର ସବୁବେଳେ ଏଇ ଯେଉଁ ରେସନ ସାମଗ୍ରୀ ବଣ୍ଟନ କରିବା ପାଇଁ ଯେଉଁ ରିଟେଲରମାନଙ୍କର ଯେଉଁ ଅର୍ଥ, ଇଏ ତ ବହୁତ ଦିନରୁ ଦେଇସାରିଛନ୍ତି। କେନ୍ଦ୍ର ଚାଉଳ ଦେବା, ଡାଲି ଦେବା, ଇଏ ବାଣ୍ଟିବାର ବ୍ୟବସ୍ଥା କରିବା, ଏସବୁ ବ୍ୟବସ୍ଥାକୁ ଯେତେ ଦୂର ସମ୍ଭବ ସେମାନେ କରିଛନ୍ତି, ଯେତେ କରପ୍ସନ୍ ହେବା କଥା ହେଇଛି। କିନ୍ତୁ ଯେଉଁ ଟଙ୍କାଟା ଦିଆଯାଇଛି ରିଟେଲରମାନେ ପାଇବା କଥା, ରିଟେଲରମାନଙ୍କ ପଇସାକୁ ଏମାନେ ହଜମ କରିଦେଇଛନ୍ତି। ରିଟେଲରମାନଙ୍କ ପଇସାକୁ ବିଜୁ ଜନତା ଦଳ ସରକାର ତାକୁ ରିଟେଲରମାନଙ୍କୁ ଦେଇନି। ଏପ୍ରିଲ ମାସ 2020 ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନାରେ ମାସିକ ରାସନ ସାମଗ୍ରୀ ପାଇବା ପରେ ଅତିରିକ୍ତ ଭାବରେ ମୁଣ୍ଡପିଛା 5 କିଲୋ ଖାଦ୍ୟଶସ୍ୟ ଯୋଗାଇଥିଲେ କେନ୍ଦ୍ର ସରକାର। ପରବର୍ତ୍ତୀ ସମୟରେ ଏହି ଯୋଜନାକୁ 28 ମାସ ଧରି 7 ଥର ବୃଦ୍ଧି କରାଯାଇଥିବା ବେଳେ 2022 ଡିସେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସୁଶାନ୍ତ ସାହୁ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।